ସମସ୍ତଙ୍କୁ ସ୍ୱାଗତ। ନବମ ଶ୍ରେଣୀ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଅନ୍ତର୍ଗତ ବିଜ୍ଞାନର ଆଜିର ଭିଡ଼ିଓରେ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ଆଲୋଚନା କରିବା। ଏଥିରେ ଆମେ କୃଷି ପ୍ରଣାଳୀ, ସାର ଓ ଖତର ପ୍ରୟୋଗ, ଫସଲ ସଂରକ୍ଷଣ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ କ'ଣ ଦରକାର କରେ? ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଦ୍ୱିତୀୟ ପ୍ରଶ୍ନ, କିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ? ନିଜ ଖାଦ୍ୟ କିଏ ନିଜେ ପ୍ରସ୍ତୁତ କରେ? ଉଦ୍ଭିଦ ହିଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ପ୍ରାଣୀମାନେ କେଉଁଠାରୁ ଖାଦ୍ୟ ପାଇଥାନ୍ତି? ପ୍ରାଣୀମାନେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀଠାରୁ ଖାଦ୍ୟ ପାଇଥାନ୍ତି। ତାହେଲେ ଆମେ କାହିଁକି ଖାଦ୍ୟ ଖାଆନ୍ତି? ଆମେ ଶକ୍ତି ପାଇଁ ଖାଦ୍ୟ ଖାଆନ୍ତି। ଶକ୍ତି ଦ୍ୱାରା ଆମେ ବିଭିନ୍ନ ଶାରୀରିକ କ୍ରିୟା କରିପାରିଥାନ୍ତି। ଆଚ୍ଛା, ଯଦି ଆମେ ଶକ୍ତି ପାଇଁ ଖାଦ୍ୟ ପାଇଥାନ୍ତି, ତାହେଲେ ଆମେ କିପରି ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ? ଖାଦ୍ୟଟା ଆମେ କେମିତି ଉତ୍ପାଦନ କରୁ? ନା ଶସ୍ୟ ଉତ୍ପାଦନ କରି ଆମେ ଖାଦ୍ୟ ପାଇଥାଉ। ତାହେଲେ ଆମେ ଏ ଯେଉଁ ଶସ୍ୟ କିପରି ଉତ୍ପାଦନ କରନ୍ତି ସେଇ ବିଷୟରେ ଜାଣିବା। ଶସ୍ୟ ଉତ୍ପାଦନ କରିବାର ପଦ୍ଧତିକୁ କୃଷି ପ୍ରଣାଳୀ କୁହାଯାଏ। ତାହେଲେ ଆଜି ଆମେ এই କୃଷି ପ୍ରଣାଳୀ ବିଷୟରେ ଆଲୋଚନା କରିବା। ପୁରାତନ ମଣିଷ ଯେଉଁମାନେ କି ଯଦି ଆମେ ଦେଖିବା ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ରୂପେ ଜୀବନଯାପନ କରୁଥିଲେ। ସେମାନେ କ'ଣ କରୁଥିଲେ ନା ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ ସବୁ କଞ୍ଚା ଫଳ, ପନିପରିବା ଖାଉଥିଲେ, ଖାଦ୍ୟ ପାଇଁ ପ୍ରାଣୀମାନଙ୍କୁ ଶିକାର କରୁଥିଲେ। କ୍ରମେ କିନ୍ତୁ ସେମାନେ କ'ଣ କଲେ? ଜମିରେ ଚାଷ କଲେ। ଜମିରେ କ'ଣ ଧାନ, ଗହମ ଭଳିଆ କେତେ ଗୁଡ଼ିଏ ଶସ୍ୟ ଜାତୀୟ ଖାଦ୍ୟ ଉତ୍ପାଦନ କଲେ। ସେଇଠାରୁ କୃଷିର ଆରମ୍ଭ ହେଲା। କୃଷିର ଆରମ୍ଭ ହେଇ ସେମାନେ ଫସଲ ଉତ୍ପାଦନ କଲେ। ତାହେଲେ ଫସଲ କାହାକୁ କହିବା? ଫସଲ କାହାକୁ କହିବା? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତାହେଲେ ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଏହି ଫସଲ ପୁଣି ଦୁଇ ପ୍ରକାର। ଗୋଟେ ହେଲା ଖରିଫ ଫସଲ। ଖରିଫ ଫସଲ କାହାକୁ କହିବା? ନା ବର୍ଷା ଦିନେ ଉତ୍ପାଦନ ହେଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ବର୍ଷା ଦିନ ମାନେ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସରେ ମଧ୍ୟରେ ଏହି ଖରିଫ ଫସଲ ଚାଷ କରାଯାଇଥାଏ। ଖରିଫ ଫସଲରେ କେଉଁ ଗୁଡ଼ିକ ଯିବେ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏଇଗୁଡ଼ିକ ଖରିଫ ଫସଲରେ ଯିବେ। ଦ୍ୱିତୀୟ ଫସଲଟି କ'ଣ? ଦ୍ୱିତୀୟ ଫସଲଟି ହେଲା ରବି ଫସଲ। ରବି ଫସଲ କେବେ କାହାକୁ କହନ୍ତି? ନା ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଶୀତ ଦିନ ମାନେ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ରବି ଫସଲ ଉତ୍ପାଦନ ହୁଏ। ରବି ଫସଲରେ କେଉଁମାନେ ଯିବେ? ଗହମ, ବୁଟ, ମଟର, ସୋରିଷ, ରାଶି ଇତ୍ୟାଦି। ତାହେଲେ ଏଇ ଯେଉଁ ଫସଲ କରିବା ପାଇଁ ଯେଉଁ ପଦ୍ଧତି ଗୁଡ଼ିକ କ'ଣ କ'ଣ? ଏଇ କୃଷି ପ୍ରଣାଳୀରେ କ'ଣ କ'ଣ ପଦ୍ଧତି ଅଛି? ନା ପଦ୍ଧତି ଗୁଡ଼ିକ ହେଲା, ପ୍ରଥମ ପଦ୍ଧତି ହେଲା ମୃତ୍ତିକା ପ୍ରସ୍ତୁତି। ଆମେ ମୃତ୍ତିକାକୁ ଚାଷ କରିବା ପୂର୍ବରୁ ବା ଶସ୍ୟ ଉତ୍ପାଦନ କରିବା ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରଥମ ସୋପାନ। କାହିଁକି? ନା ମୃତ୍ତିକା ପ୍ରସ୍ତୁତିରେ ମାଟିକୁ ତଳ ଉପର କରି ଫସଫସିଆ କରାଯାଏ ଏବଂ ହାଲୁକା କରାଯାଏ। ଫଳରେ କ'ଣ ହେବ? ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ତେଣୁ ସହଜରେ ସିଏ ଉଦ୍ଭିଦ ଶ୍ୱାସକ୍ରିୟା କରିପାରେ। ତେଣୁ ଶସ୍ୟ ଉତ୍ପାଦନ କରିବା ପୂର୍ବରୁ ପ୍ରଥମ ସୋପାନ ହେଲା ମୃତ୍ତିକା ପ୍ରସ୍ତୁତି ବା ମୃତ୍ତିକାକୁ ହଳ କରିକିରି ଠିକ୍ ରୂପେ ପ୍ରସ୍ତୁତି କରିବା ଦରକାର। ତାପରେ ହେଲା ମଞ୍ଜି ବୁଣା। ମଞ୍ଜି ବୁଣା ମଧ୍ୟ ଫସଲ ଉତ୍ପାଦନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ମଞ୍ଜି ବୁଣିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ଯଦି ଆମେ ବିହନ, ଅଧିକ ଅମଳକ୍ଷମ ବିହନ, ପରିଷ୍କାର, ସୁସ୍ଥ ଏବଂ ଭଲ କିସମର ଯଦି ବିହନ ଆମେ ଚୟନ କରିବା, ତାହେଲେ କ'ଣ ହେବ? ଅଧିକ ଆମେ ଅମଳ ପାଇପାରିବା। 3 ନମ୍ବରଟା ହେଲା କ'ଣ? ଖତ, ସାର ଏବଂ ପ୍ରୟୋଗ। ତାହେଲେ ଉଦ୍ଭିଦ ଗୁଡ଼ିକର ବା ଶସ୍ୟ ଉତ୍ପାଦନ ପାଇଁ ଇଏ ହେଲା ମୁଖ୍ୟ। ୟା ବିଷୟରେ ଆମେ ଆଲୋଚନା କରିବା। ତା ସହିତ ଅନ୍ୟ ପଦ୍ଧତି ଗୁଡ଼ିକ ହେଲା ଜଳସେଚନ, ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ। ତାହେଲେ ଆଜି ଦେଖିବା ଆମେ ଖତ ଓ ସାର ପ୍ରୟୋଗ। ତାହେଲେ ଏଇ ଯେଉଁ ଖତ ଓ ସାର ପ୍ରୟୋଗ କହିଲେ ଆମେ କ'ଣ ବୁଝିବା? ନା ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ଖତ ଓ ସାର କୁହାଯାଏ। ତାହେଲେ ମୃତ୍ତିକାରେ ଉଦ୍ଭିଦ ପାଇଁ ଆବଶ୍ୟକୀୟ ପୋଷକ ନଥାଏ, ପ୍ରଚୁର ପରିମାଣରେ ନଥାଏ,
ତେଣୁ ସେଇ ଅତିରିକ୍ତ ପୋଷକ ଭାବେ ଆମେ ଯାହାକୁ ପ୍ରୟୋଗ କରନ୍ତି ତାକୁ ଖତ ଓ ସାର କୁହାଯାଏ। ତାହେଲେ ଖତ କ'ଣ? ଖତ ହେଲା ଏକ ଜୈବିକ ପଦାର୍ଥ ଯାହା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। ତାହେଲେ ସାର କାହାକୁ କହିବା? ରାସାୟନିକ ସାର ଏକ ରାସାୟନିକ ପଦାର୍ଥ ଯାହାକି କାରଖାନାରେ ତିଆରି ହୋଇଥାଏ। ଏଇଟା କୃତ୍ରିମ ଭାବେ ତିଆରି କରାଯାଏ। ରାସାୟନିକ ସାରରେ କ'ଣ ହୁଏ ନା ଏକ ନିର୍ଦ୍ଦିଷ୍ଟ ପୋଷକ ଯଥେଷ୍ଟ ପରିମାଣରେ ଥାଏ। ରାସାୟନିକ ସାରର ଉଦାହରଣ ହେଲା ୟୁରିଆ, ଏମୋନିୟମ ସଲଫେଟ୍, ସୁପର ଫସଫେଟ୍, ପଟାସ, ଏନପିକେ। ଏନପିକେର ପୁରା ନାମ ଏନ୍ ରୁ ହେଲା ନାଇଟ୍ରୋଜେନ୍, ପି ରୁ ଫସ୍ଫରସ୍, କେ ରୁ ହେଲା ପଟାସିୟମ୍। ଆଚ୍ଛା, ବର୍ତ୍ତମାନ ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ କ'ଣ କହିବା? ଆମେ ଜାଣିଛନ୍ତି ଖତଟା ହେଉଛି ଗୋଟେ ଜୈବିକ ପଦାର୍ଥ ଯାହାକି ଏକ ପ୍ରାକୃତିକ ପଦାର୍ଥ। ଏଗୁଡ଼ିକ କ'ଣ ହେବ? ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଆଉ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। କିନ୍ତୁ ରାସାୟନିକ ସାରଟା ଗୋଟେ କୃତ୍ରିମ ପଦାର୍ଥ ଏବଂ ଏହା ଏକ ଅଜୈବିକ ଲବଣ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ କିନ୍ତୁ ଖତଟା ଜମିରେ ପ୍ରାକୃତିକ ଭାବେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହିମସ୍ ଦେଇନଥାଏ କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହିମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ରାସାୟନିକ ସାର ଅପେକ୍ଷା ଖତରେ ଅପେକ୍ଷାକୃତ କମ୍ ପରିମାଣର ପୋଷକ ଥାଏ। ଯଦିଓ ଖତରେ ଅପେକ୍ଷାକୃତ କମ୍ ପରିମାଣର ପୋଷକ ରହିଥାଏ କିନ୍ତୁ ଖତର ଉପକାରିତା ଅଛି। କିନ୍ତୁ ରାସାୟନିକ ସାରର ଗୋଟିଏ ବଡ଼ ଅପକାର ହେଲା କ'ଣ ନା ଇଏ ମୃତ୍ତିକା କ୍ଷୟ କରିଥାଏ ଏବଂ ମୃତ୍ତିକାର ହିମସଟାକୁ କମେଇ ଦେଇଥାଏ ବା ମୃତ୍ତିକାର ଉର୍ବରତା କମେଇ ଦେଇଥାଏ। ଅଧିକ ଯଦି ଆମେ ରାସାୟନିକ ସାର ପ୍ରୟୋଗ କରିବା ତାହେଲେ ମୃତ୍ତିକାର ଉର୍ବରତା କମି ଯାଇଥାଏ। ଖତର ଉପକାରିତା ଗୁଡ଼ିକ କ'ଣ କ'ଣ? ଖତ ରାସାୟନିକ ଠାରୁ ଉନ୍ନତ କାରଣ ଖତ ମୃତ୍ତିକାର ଜଳ ଧାରଣ କ୍ଷମତା ବୃଦ୍ଧି କରେ। ଖତ ମୃତ୍ତିକାକୁ ଛିଦ୍ରଯୁକ୍ତ କରେ। ଛିଦ୍ରଯୁକ୍ତ ହେବା ଦ୍ୱାରା ଫଳରେ ଗ୍ୟାସ୍ ବିନିମୟ ମୃତ୍ତିକା ଭିତରେ ସହଜରେ ହୋଇଥାଏ, ତେଣୁ ଫସଲ ଭଲ ବଢ଼ିଥାଏ। ଏହା ଉପକାରୀ ଅଣୁଜୀବମାନଙ୍କର ସଂଖ୍ୟା ବୃଦ୍ଧି କରାଏ। ଉପକାରୀ ଅଣୁଜୀବ ଯେଉଁଗୁଡ଼ିକ ଉଦ୍ଭିଦ ପାଇଁ ଉପକାରୀ ସେହି ଅଣୁଜୀବମାନଙ୍କର ସଂଖ୍ୟା ଖତଟା ବଢ଼େଇଥାଏ। ଆଉ କ'ଣ କରେ ନା ଖତଟା ମୃତ୍ତିକାର ଗଠନକୁ ଉନ୍ନତ କରିଥାଏ, ଯାହାକି ରାସାୟନିକ ସାରରେ ହୁଏ ନାହିଁ। ତାପରେ ଆମେ ଦେଖିବା ଫସଲ ସଂରକ୍ଷଣ। ଫସଲ ସଂରକ୍ଷଣ କହିଲେ କ'ଣ? ଅମଳ ପରେ ଶସ୍ୟକୁ ସାଇତି ରଖିବାକୁ ଫସଲ ସଂରକ୍ଷଣ କୁହାଯାଏ। କେମିତି ତାହେଲେ ଆମେ ଫସଲ ସଂରକ୍ଷଣ କରିବା? ନା ଫସଲ ଗୁଡ଼ିକର ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବମାନଙ୍କ ଠାରୁ ଦୂରେଇ ରଖିବା ଦରକାର। ଆଉ କ'ଣ କରିବା? ଫସଲ ଗୁଡ଼ିକୁ ଖରାରେ ଶୁଖାଇ ତା'ର ଆର୍ଦ୍ରତା ହ୍ରାସ କରିବା ଦରକାର। ଆଉ କ'ଣ କରାଯାଏ? ଫସଲ ଗୁଡ଼ିକୁ ଅଖା ବା ଦସ୍ତା ପାତ୍ରରେ ସାଇତି ରଖାଯାଏ। ଆଉ କ'ଣ କରାଯାଏ? ନା ଯଦି ଅଧିକ ପରିମାଣର ଶସ୍ୟ ଥାଏ ତାକୁ ଖଣି ବା ସିଲୋ। ସିଲୋଟା କ'ଣ ହେଉଛି? ଗୋଟେ ଗୋଲାକାର ଉଚ୍ଚ କୋଠାଗାର। ଏଇଟା ଦେଖ ସିଲୋଟା ହେଉଛି ଏଇ ଟାଇପ୍ର ଉଚ୍ଚ କୋଠାଗାର। ୟା ଭିତରେ ସବୁ କ'ଣ ହେଉଛି? ଶସ୍ୟ ଗୁଡ଼ିକ ରଖାଯାଇଥାଏ। ତେଣୁ ଅଧିକ ପରିମାଣରେ ଯଦି ଶସ୍ୟ ଅଛି ଏଇ ସିଲୋ ବା ଶସ୍ୟ ଭଣ୍ଡାରରେ ଆମେ ଫସଲ ଗୁଡ଼ିକୁ ରଖିବା। ଆଉ କ'ଣ କହେ ନା ବେଳେବେଳେ କ'ଣ ହୁଏ? ଫସଲ ଗୁଡ଼ିକୁ ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ରଖାଯାଏ। ଶୁଖିଲା ନିମପତ୍ର ବ୍ୟବହାର କଲେ କୌଣସି କୀଟ, ମୂଷା ଇତ୍ୟାଦି ଲାଗନ୍ତି ନାହିଁ ବା ପୋକ ଇତ୍ୟାଦି ଲାଗନ୍ତି ନାହିଁ। ବେଳେବେଳେ କ'ଣ ହେଉଛି? ରାସାୟନିକ ପଦାର୍ଥ ବ୍ୟବହାର କରି ମଧ୍ୟ ଫସଲକୁ ସଂରକ୍ଷଣ କରି ରଖାଯାଇଥାଏ। ଆମେ ଦେଖିଲେ ଶସ୍ୟ ଉତ୍ପାଦନ କରି ଉଦ୍ଭିଦମାନଙ୍କ ଠାରୁ ଆମେ ଖାଦ୍ୟ ପାଉଛନ୍ତି। ଏବେ ଆମେ ଦେଖିବା ପ୍ରାଣୀମାନଙ୍କ ଠାରୁ ଆମେ କେମିତି ଖାଦ୍ୟ ପାଉଛନ୍ତି। ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର ଏବଂ ସେଗୁଡ଼ିକ ଆମେ କେଉଁଠାରୁ ପାଇଥାନ୍ତି ସେଗୁଡ଼ିକ ଲେଖ। ଯଦି ଆମେ ଦେଖିବା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଗୋଟିଏ ଖାଦ୍ୟ ହେଲା କ୍ଷୀର। କ୍ଷୀର ଆମେ କେଉଁଠାରୁ ପାଇଥାନ୍ତି? ଗାଈ, ମଇଁଷି, ଛେଳି, ଓଟ। ଆଉ ଗୁଡ଼ିଏ କହିଲ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ମାଂସ ଆମେ କେଉଁଠାରୁ ପାଇଥାନ୍ତି? ଛେଳି, କୁକୁଡ଼ା, ହରିଣ ଇତ୍ୟାଦି। ନେକ୍ସଟ ଆଉ ଗୋଟିଏ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ହେଲା ଅଣ୍ଡା। ଅଣ୍ଡା ଆମେ କେଉଁଠାରୁ ପାଇଥାନ୍ତି? କୁକୁଡ଼ା, ବତକ ଇତ୍ୟାଦି। ମାଛ ଆମେ କେଉଁଠାରୁ ପାଇଥାନ୍ତି? ରୋହି, ଭାକୁର ଇତ୍ୟାଦି ଯେତେ ମାଛ ଅଛନ୍ତି। କଡ୍ ଲିଭର ତେଲ ଯେଉଁଥିରେ କି ଭିଟାମିନ୍ ଡି ଥାଏ ସେଇଟା ଆମେ କେଉଁଠୁ ପାଇଥାନ୍ତି? ମାଛ ଠାରୁ ପାଇଥାନ୍ତି। ମହୁ ଗୋଟେ ମଧ୍ୟ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ଆମେ ଏଇଟା କେଉଁଠୁ ପାଇଥାନ୍ତି? ମହୁ ପୋକରୁ ପାଇଥାନ୍ତି। ଯଦି ପ୍ରାଣୀମାନଙ୍କ ଠାରୁ ଆମେ ବହୁତ ଗୁଡ଼ିଏ ଖାଦ୍ୟ ପାଇପାରୁଛନ୍ତି ତାହେଲେ ଏଇ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟର ଅଭାବ ଦୂର କରିବା ପାଇଁ ଆମେ କ'ଣ କରନ୍ତି? ଘରେ ପଶୁ କିମ୍ବା ପକ୍ଷୀମାନଙ୍କୁ ପାଳନ କରିଥାନ୍ତି। ଏହାକୁ ପଶୁପାଳନ କୁହାଯାଏ। ତାହେଲେ ପଶୁପାଳନ କାହାକୁ କୁହାଯାଏ?
ନା ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହିତ ରଖିବାକୁ ପଶୁପାଳନ ବୋଲି କୁହାଯାଏ। ଆଜି ଆମେ ଯାହା ପଢ଼ିଲେ ତାର ଗୃହ କାର୍ଯ୍ୟ ଗୁଡ଼ିକ ଦେଖିବା। ତାହେଲେ ଆଜି ଆମେ କ'ଣ କ'ଣ ଆଲୋଚନା କଲେ ସେହି ଭିତରୁ କେତେ ଗୁଡ଼ିଏ ପ୍ରଶ୍ନ ଆମେ ଦେଖିବା। ବର୍ତ୍ତମାନ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ କ'ଣ କୁହାଯାଏ? ରବି ଫସଲ କୁହାଯାଏ। ଉଦ୍ଭିଦ କେଉଁଠାରୁ ଅତିରିକ୍ତ ପୋଷକ ପାଇଥାଏ? ଉଦ୍ଭିଦ କେଉଁଠାରୁ ଅତିରିକ୍ତ ପୋଷକ ପାଇଥାଏ? ଖତ ଏବଂ ସାରରୁ ପାଇଥାଏ। NPK କ'ଣ? N ହେଲା ନାଇଟ୍ରୋଜେନ୍, P ହେଲା ଫସ୍ଫରସ୍, K ହେଲା ପଟାସିୟମ୍। କଡ୍ ଲିଭର ତେଲରେ କେଉଁ ଭିଟାମିନ୍ ଥାଏ? କଡ୍ ଲିଭର ତେଲରେ ଭିଟାମିନ୍ D ରହିଥାଏ। ପ୍ରାଣୀମାନଙ୍କୁ ଯତ୍ନର ସହ ପାଳିବାକୁ କ'ଣ କୁହାଯାଏ? ପ୍ରାଣୀମାନଙ୍କୁ ଯତ୍ନର ସହିତ ପାଳିବାକୁ ପଶୁପାଳନ କୁହାଯାଏ। ଶୀତ ଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? କାରଣ ଧାନ ପାଇଁ ପ୍ରଚୁର ପାଣି ଆବଶ୍ୟକ, ତେଣୁ ଶୀତ ଦିନେ ପାଣିର ଅଭାବରେ ଧାନ ଉତ୍ପାଦନ ହୁଏ ନାହିଁ। ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆମେ ଦେଖିଛନ୍ତି ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ନିଜେ ନିଜେ ଲେଖିବୁ।